ধাইলে সাবিত্রী চকিত হেলে নন্দু দেখি ক্রোধরে কহিলে বচন সরিছি মোর বরদান তুঠারে আস কাহি পাই মোঠারে প্রয়োজন নাহি কহুছি শেষ কথা মোর তুরন্ত ফেরি যাও ঘর ମୋ କଥା କହିଲେ ଅମାନ୍ୟ ଠକିବ ତାର ପରିଣାମ ବିନୟ ସାବିତ୍ରୀ କହିଲେ ମୋ କଥା ଶୁଣ ଟିକେ ଭଲେ ଶୁଣ ତୁମେ ତ ସଙ୍ଗମୀ ପୁରୁଷ ଶୁଭେ ନା ତୁମ ଠାରେ ରୋଷ ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଜାଣି ସତ୍ୟ ବାହାରିବ ତୁମେ ଯେବେ ଇଜତର ଜୀବ ଦେବେ ସ୍ୱାମୀଙ୍କର ସରୁ ମୋର ଜନ୍ମ ହେବେ ସତେ କୁମର ଏବର ତୁମେ ତ ଦେଇଛ ସ୍ୱାମୀଙ୍କ ସ୍ଥାନ ନେଉଅଛ ମୁଁ ଯେ ଅଟଇ ସତୀ ନାରୀ ସମ୍ଭବ ହୋଇବ କିପରି କିବା